ଗୋଟିଏ ଦିନରେ ମ୍ୟାରେଜ୍ ଆଉ ରିସେପସନ୍, ଦୁଇଟା ପାର୍ଟି ଆମେ କଣ ଆଟେଣ୍ଡ କରିପାରିଲୁ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ, କଣ କରୁଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଲେ ନିଶ୍ଚୟ ଜାଣିପାରିବେ। ଆଜି ଆମେ ଜଣଙ୍କ ରିସେପସନ୍ ପାର୍ଟିକୁ ଯାଉଛୁ। ଦୀର୍ଘ 3.5 ଘଣ୍ଟା ପରେ ଫାଇନାଲି ଆମେ ପାର୍ଟିରେ ପହଞ୍ଚି ଗଲୁ। ପହଞ୍ଚି ସାରି ମୋ ବେଷ୍ଟିକୁ ଦେଖି ମୁଁ ତ ବହୁତ ଖୁସି ହେଇଗଲି। ତାର ମେକଅପ୍ ସରି ଟିକେ ସାହାଯ୍ୟ କରିସାରି ତାପରେ ମୁଁ ବାହାରି ଗଲି ଭାଉଜରାଣୀକୁ ଦେଖିବା। ହେଲେ ତାଙ୍କୁ ଦେଖିଲା ବେଳକୁ ସେ ବି ରେଡି ହେଇନାହାନ୍ତି, ଇଏ ବି ରେଡି ହେଇନି। ଯିଏ ରେଡି ହଉ ବା ନ ହଉ, ମୋର ତ ରେଡି ହେଇଯାଇଛି। ରିସେପସନ ପାର୍ଟିର ଡେକୋରେସନ କିଛି ଏମିତି ଥିଲା। ତାପରେ ଆମେ ଚାଲିଲୁ ଷ୍ଟେଜ ପାଖକୁ ଉଠିବା ପାଇଁ। ଏଠି ମୋ ଭାଉଜକୁ ଟିକେ ଦେଖନ୍ତୁ। ତ ଆଉ ଡେରି ନ କରି ଫାଇନାଲି ପହଞ୍ଚି ଗଲୁ ଷ୍ଟେଜ ଉପରେ। ଷ୍ଟେଜ ଉପରେ ଯାଇ ଟିକେ ଷ୍ଟାଇଲ ମାରି ଟିକେ ଫଟୋ ଉଠେଇ ଦେଲୁ। ତାପରେ ଆଉ ଗୁପଚୁପ୍ କୁ ଦେଖି ଆଉ ରହିପାରି ଗଲୁ ତିନି ଜଣ ଖାଇବା ପାଇଁ। ଗୁପଚୁପ୍ ଖାଇସାରି ପୁଣି ଆଇସ୍କ୍ରିମ ଖାଇ ବାହାରି ଗଲୁ ଖାଇବା ପାଇଁ। ବହୁତ ସାରା ଆଇଟମ ହେଇଥିଲା। ଆଉ ଡେରି ନ କରି ଚାଲିଲି ଖାଇବା। ଖାଇସାରି ଟିକେ ବୁଲାବୁଲି କରିସାରି ବାହାରିଲୁ ଆଉ ଗୋଟେ ମ୍ୟାରେଜ ପାର୍ଟି। ଗୋଟେ ମ୍ୟାରେଜ ପାର୍ଟିରେ କଣ ସବୁ କଲୁ, ଟୁରେ ଦେଖିବି। ବାଟ ସାରା ବରଯାତ୍ରୀ ଦେଖି ଦେଖି ଯାଉଛି। ଆଜିର ରିସେପସନ ପାର୍ଟି ମିନି ବ୍ଲଗ। କାଲି ଦେଖା ହବ ଆଉ ଗୋଟେ ମ୍ୟାରେଜ ପାର୍ଟି। ଜୟ ଜଗନ୍ନାଥ।